କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଆଜି ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚର ଖୋଲତାଡ ଜାରି ରହିଛି। ମାଳିଗୁଡ଼ାରେ ପହଞ୍ଚି କ୍ରାଇମବ୍ରାଞ୍ଚ ଟିମ୍ ପୀଡ଼ିତାଙ୍କ ମା ଓ ଭାଇଙ୍କୁ ପଚରାଉଚରା କରୁଛି। ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ପୀଡ଼ିତାଙ୍କୁ ପଚରାଉଚରା କରିବା ସହ ଦୁଷ୍କର୍ମ ହୋଇଥିବା ସ୍ଥାନକୁ ମଧ୍ୟ ଯାଇଥିଲେ। ସେପଟେ ରାଜ୍ୟ ମାନବାଧିକାର କମିଶନ ଏହି ଘଟଣାରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତାଙ୍କୁ 50,000 ଟଙ୍କା ମଧ୍ୟବର୍ତ୍ତୀକାଳୀନ ସହାୟତା ଦେବା ସହ ଆବାସିକ ସ୍କୁଲରେ ଖୁବ୍ ଶୀଘ୍ର ତାଙ୍କ ପାଇଁ ପାଠପଢ଼ା ବ୍ୟବସ୍ଥା କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ରିପୋର୍ଟ ପାଇବା ପରେ ମାନବାଧିକାର କମିଶନ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୀଡ଼ିତାଙ୍କ ପରିବାର କହୁଛନ୍ତି ସେମାନଙ୍କୁ ନ୍ୟାୟ ଦରକାର, ଟଙ୍କା ନୁହେଁ। ପଦ୍ମନାଭ ଭୂତାନ ପ୍ରତିନିଧି ରହିଛନ୍ତି ଫୋନ୍ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପଦ୍ମନାଭ, ବର୍ତ୍ତମାନ କ'ଣ ଚାଲିଛି? ପୀଡ଼ିତାଙ୍କର ମା ଏବଂ ଭାଇଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ପଚରାଉଚରା କରୁଛି। ମନୋଜ, 4 ଜଣିଆ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ରହିଛନ୍ତି ବର୍ତ୍ତମାନ ସେମାନେ ଜୟପୁର ନିକଟସ୍ଥ ମାଳିଗୁଡ଼ାରେ ସେମାନେ ଆସିଛନ୍ତି, ପହଞ୍ଚନ୍ତି। କାରଣ ମାଳିଗୁଡ଼ାରେ ଯୋଉ ରହିଛନ୍ତି ପୀଡ଼ିତାଙ୍କର ମା ଭାଇଙ୍କ ସହିତ ତାଙ୍କର ଯେହେତୁ ଖୁଡ଼ି ମଧ୍ୟ ଅଛନ୍ତି, ପାଖାପାଖି ଅଧଘଣ୍ଟା ହେଇଗଲାଣି, 1:30 ଠାରୁ ଜେରା ଆରମ୍ଭ ହୋଇଛି। ବିଭିନ୍ନ ଯୋଉ ସେ ଯୋଉ ଘଟଣା ସମ୍ପର୍କରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ବିଭିନ୍ନ ଦିଗରୁ ବର୍ତ୍ତମାନ ପଚରାଉଚରା କରୁଛନ୍ତି। ପ୍ରଥମେ ତାଙ୍କର ମାଙ୍କୁ ପଚରାଉଚରା କରାଯାଇଥିଲା ଏବଂ କିଛି ସମୟ ତଳେ ହିଁ ତାଙ୍କର ଯେ ଭାଇ ରହିଥିଲେ ଭାଇଙ୍କୁ ମଧ୍ୟ ଭିତରକୁ ନିଆଯାଇଛି। ଯେହେତୁ ବନ୍ଦ କବାଟ ମଧ୍ୟରେ ବା ରୁଦ୍ଧ ଦ୍ୱାରା ତାଙ୍କର ବର୍ତ୍ତମାନ ଆଲୋଚନା ବର୍ତ୍ତମାନ ଜାରି ରହିଛି। କ'ଣ ତଥ୍ୟ ରଖୁଛନ୍ତି ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯାହାକି ଦେଖନ୍ତୁ ମନୋଜ, ପୂର୍ବରୁ ଯେପରି ଭାବରେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଏହାର ପ୍ରଥମ ପର୍ଯ୍ୟାୟରେ ତଦନ୍ତ କରୁଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସମ୍ପୂର୍ଣ୍ଣ ରୂପେ ତଦନ୍ତର ଯେହେତୁ ଦାୟିତ୍ୱ ଯେହେତୁ କ୍ରାଇମବ୍ରାଞ୍ଚ ନେଇଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ପୀଡ଼ିତାଙ୍କର ଯେଉଁ ସମ୍ପର୍କୀୟମାନେ ଯେହେତୁ ଅଛନ୍ତି, ସେମାନେ ତାକୁ କ୍ରାଇମବ୍ରାଞ୍ଚର ତଦନ୍ତରେ ସାଟିସ୍ଫାଏ ନୁହନ୍ତି। ସେମାନେ ବାରମ୍ବାର ସେମାନେ ସିବିଆଇ ତଦନ୍ତ ଯେହେତୁ ଦାବି କରୁଛନ୍ତି, ତେଣୁ ଗୁରୁତ୍ୱପୂର୍ଣ୍ଣ ଯେ ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ 4 ଜଣିଆ ଟିମ୍ ବର୍ତ୍ତମାନ ଯେଉଁ ଜେରା କରୁଛନ୍ତି, ସେମାନେ କ'ଣ ପ୍ରଶ୍ନ ରଖୁଛନ୍ତି ଏବଂ ତାର ଉତ୍ତର ବର୍ତ୍ତମାନ କ'ଣ ଦେଉଛନ୍ତି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଉ କ୍ରାଇମବ୍ରାଞ୍ଚର ଟିମ୍ ସେମାନଙ୍କୁ ଜେରା କରିବା ପୂର୍ବରୁ ଆମେ ତାଙ୍କର ମତାମତ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ପୀଡ଼ିତାଙ୍କର ପରିବାର। ସେମାନେ ଏବେ ମଧ୍ୟ କେଉଁଠି ନା କେଉଁଠି ସେ ସିବିଆଇ ଯେଉଁ ତଦନ୍ତ ଦାବି କରୁଛନ୍ତି, ତା ସହିତ ଯେଉଁ ପୀଡ଼ିତା ରହିଛି ତାକୁ ନେଇକରି ବାହାରେ ନେଇ ଅନ୍ୟ ଗୋଟେ ଡାକ୍ତରଖାନାରେ ନେଇକି ତାଙ୍କର ପୁଣି ଥରେ ଡାକ୍ତରୀମାଇନା କରିବା ପାଇଁ ସେମାନେ ଦାବି କରୁଛନ୍ତି। ତାଙ୍କର ସ୍ପଷ୍ଟ ଭାବେ କହିବା କଥା ହେଉଛି, ଯେହେତୁ ପୋଲିସ ଘଟଣାଟିକୁ ଚାପି ଦେବା ପାଇଁ ଉଦ୍ୟମ କରୁଛି, ସେଥିପାଇଁ ମିଥ୍ୟା ତାଙ୍କର ମେଡିକାଲ ରିପୋର୍ଟ ଦାଖଲ କରାଯାଇଥିବା କଥା କହୁଛନ୍ତି। ଆଉ କେଉଁଠି ନା କେଉଁଠି ମାନବାଧିକାର କମିଶନ ଯେପରି ଭାବରେ କ୍ଷତିପୂରଣ ଘୋଷଣା କଲେ, ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୀଡ଼ିତା ସହିତ ଦୁଷ୍କର୍ମ ହୋଇଥିବା କଥା ହିଁ ପ୍ରମାଣିତ ହେଉଛି ବୋଲିକରି ଯାହା ପରିବାରବର୍ଗ କହୁଛନ୍ତି। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ କ'ଣ ପ୍ରଶ୍ନ ପଚାରିବେ ଏବଂ ତାକୁ କ'ଣ ଉତ୍ତର ଦେଉଛନ୍ତି, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ବର୍ତ୍ତମାନ ଜେରା ଯେହେତୁ ଚାଲିଛି, କ'ଣ ପ୍ରଶ୍ନ କ୍ରାଇମବ୍ରାଞ୍ଚ ସେମାନଙ୍କୁ ପଚାରୁଛି ଏବଂ ତାର ଉତ୍ତର କ'ଣ ଅଛି, ତାର ସ୍ପଷ୍ଟ ସୂଚନା ଆସିପାରିନି, ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ମନୋଜ, ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଭୂତା। ସିଧାସଳଖ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପୀଡ଼ିତାଙ୍କ ମା ଏବଂ ଭାଇଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍, ଏବଂ କେଉଁଠି ନା କେଉଁଠି ପୀଡ଼ିତାଙ୍କ ପରିବାର ମଧ୍ୟ ଏ ଦାବି କରିବା ଆରମ୍ଭ କରିସାରିଛନ୍ତି ଯେ ସିବିଆଇ ତଦନ୍ତ ହେଉ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ ମାସେ ଧରି ଯେଭଳି ଭାବେ ତଦନ୍ତ କରାଯାଇଛି, ସେ ତଦନ୍ତରୁ କୌଣସି ସୁଫଳ ସାମ୍ନାକୁ ଆସିପାରି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସତ ଉପରୁ ପରଦା ହଟିପାରି ନାହିଁ।